हेलो। हाँ दादा, आलोक जेम्स भाई कह क्या हाँ दादा, तो लोक कहूँ जहाँ तार माँ भी वीडियो रे गुटे नहीं बनाई इंस्टाग्राम रे दादा, हाँ तो मुई सेटा देखली आउ तापर गाना दागे टे पचार से बल क्लीयरेंस काना जानी थी क्या बोली मुई हाँ के बोले तुमके टे पचरा वाले एटा फोन कली दादा जे काना ओके रियल की काना बोली मुई सेटा जानबार लाइक खाली। देखो देखो, आमे मैंने ग्लैमर दुनिया रू बाहर लोक, आमे आंदोलनकारी मैंने हला मैं जानी जाओ हटा हला तो दादा आओ आंदोलन रखो आमे कथा आमे इने आंदोलन इने करवा लोग। हाँ इने आमे ज्यादा कनेक्टेड नहीं ना, ये हाँ कौन सा है आमे कौन जे तो कोका आर्टिस्ट मुस्टेक लाइन लोग को भी नहीं से दादा, आमे हो गुटे समाज सेवी है, बस। समाज में जहाँ की जो एबे रक्तदान हो एबे जाना हो एबे आमे एबे सेवी गुटे लाइन लोग। गुटे कथा देखो हला, हाँ दादा हाँ एओर के गुटे पोस्ट करी थिला मुई हारा हारी 20 दिन तले, जेन दिन बरगड़ रे एडमिट हला हला, हाँ दादा हाँ सेती बेले मुई पढ़ी थिली से विषयटा हला। हाँ तो मुझे कल ही जान ली जान लो नहीं काना दादा, कल राती मुझे जान ली जे टिके फेसबुक रे सुनो, देखली जेतले अरे टिके सुनो, हला। तुम्हार कथा टिके पहला सुनो हला। हाँ दादा हाँ जेतकी बेले समूहा टिके गोटे लिखी थी, मुझे नाम मन नहीं ना, केवल हाँ एतकी लिखी थी ये झील तार बापार हत्यार भी से लड़ई लड़ूचे, तेणु करी किसी लोक हाँ नहीं चलो नहीं नहीं सर दिल्ली तो लड़ी के सटा बना मैं वीडियो मैंने देखी था दादा। सुनो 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 भाई, हाँ मोर हाँ कथा टिके कौन सुनो, दादा तापरे कौन। तुमके कह बोले कह हला। हाँ दादा ଏବେ ସେତକି ବେଲେ କହା ହେଲା, ଲେଖା ହେଇଥିଲା ଯେନ୍ତା ଯେ ତାର ଲଢେଇ ଲଢୁଛେ, ତେଣୁ କରି ଷଡଯନ୍ତ୍ର କରିକି ତାକେ ମାରବାର ପ୍ରୟାସ କରା ହେଇଛି ହେଲା। ହଁ ଦାଦା ହଁ ଆର ତାକେ ମୁଇଁ ତ ନେଇ ଜାନି, ଆଜିକା ଫେର ଜାନି ହେଟା, ତାକେ ହଁ ଖାଦ୍ୟରେ କିଛି ବିଷାକ୍ତ ପଦାର୍ଥ ଦିଆ ହେଇଛି, ତେଣୁ କରି ତାର ବଡି ଇନଫେକ୍ସନ ହେଇଛି ବୋଲି ସେତକି ବେଲେ ଲେଖା ହେଇଥିଲା। ଆର ଫେସବୁକରେ ହଁ କିଏ ଗୋଟେ ପୋଷ୍ଟ କରିଥିଲା ସେଟା ମୁଇଁ ଦେଖିଥିଲି ରାଇଟ। ହଁ ଓକେ ଓକେ ହଁ, ତାପରେ କାଣା ହେଇଛି ସେତକି ଦିନରୁ ଆଜି ଦିନ ତକ ମୁଇଁ କିଛି ନେଇ ଜାନେ ସେ ବିଷୟରେ ହେଲା। ଚିକିତ୍ସା ହଁ ଔଷଧ କିଏ କିଏ ବି ଫେସବୁକରେ କିଛି କିଛି ପୋଷ୍ଟ କରିଥିଲେ, ହଁ ଠିକ ଦାଦା ଅଛି, ଯାହାର ଯେନ୍ ଆଡ଼େ ଫ୍ୟାନ୍ ଫଲୋଇଂ ଅଛେ, ଯେ ଯାହାକେ ପସନ୍ଦ କରୁଛେ ଏଇଟା କରୁଛେ, ଯେହେତୁ ସମାଜର ଘଟଣା ଉପରେ ଆମର ବି ନଜର ରହେସି, ତେଣୁ କରି ହଁ ମୁଇଁ ଦାଦା ବି ଦେଖିଥିଲି ସେଟା ହେଲା। ବଟ ହଁ ମତେ ଦାଦା ଦୁଃଖ ଲାଗଲା କି ସକାଳେ ଯେତେବେଳେ ମୁଇଁ ଦେଖିଲି ଆମର ପିଲାମାନେ କିଛି ଷ୍ଟାଟସ୍ ରଖିଥିଲେ, ରିପ ରୁକ୍ସାନା ବାନୁ ବୋଲିକରି ଯେତେ ଲେଖିଥିଲେ, ମତେ ଦୁଃଖ ଲାଗଲା। ଆମ ଟିମ୍ର ଏଲଡି ସେକ୍ରେଟାରୀ ଯେନ୍ ଜେନେରାଲ ସେକ୍ରେଟାରୀ ଅଛେ ମୁକେଶ, ସେ ବି ରଖିଥିଲା ଆମର ହଁ ଏଲଡି ଗ୍ରୁପରେ ବି ଆସିଲା, ମତେ ଦୁଃଖ ଲାଗଲା। ତାପରେ ମୁଇଁ ମନେ ହଁ ମନେ ଭାବିଲି ଯେ ହଁ ଲୋକମାନେ ଏତକି ସେନ୍ ଦିନ ରିପ ଲେଖୁଥିଲେ, ଯେ ପ୍ରକୃତରେ ହଁ ଲୋକମାନେ ଯଦି ସେତକି ବେଲେ ଗୋଟେ ସହଯୋଗର ହାତ ବଢେଇଥିତେ, ଯେନ୍ ହଁ ଝିଅଟା ଏକଲା ସଂଘର୍ଷ କରୁଥିଲା, ଚିକିତ୍ସା ହଉଥିଲା, ମେ ବି ହଁ ଦାଦା ସିନ୍ ଅଲଗା ହେଇଥିତା ହେଲା ଓକେ ଦାଦା ତୁମେ ରାଇଟ୍ ପଏଣ୍ଟ କହିଲ ଦାଦା ବହୁତ ହେଲା ଖୁସି ଲାଗିଲା। ମେ ହଁ ଦାଦା ମେ ବି ସିନ୍ ଅଲଗା ହେଇଥିତା। ଏବେ ମରିଗଲା ପରେ ଲୋକକେ ସୁର ପକାବାର ଅପେକ୍ଷା ସେ ଲୋକକେ ହଁ ବଞ୍ଚାବା ପାଇଁ ଆମର ପ୍ରୟାସ ଗୋଟେ ହେବାର କଥା କି ନାଇଁ ଓକେ ଦାଦା ନାଇଁ ନାଇଁ ହେଟା ମାନବିକତା ଦୃଷ୍ଟିରୁ ଗୋଟେ ଠିକ କଥାଟେ କହିଲ ଦାଦା। ହେଲା। ବଟ ଏବେ ମୁଇଁ ଏବେ ଆର ଗୋଟେ କଥା ଇନା ଏଡ୍ କରୁଛେ, ଯେ ହଁ ଦାଦା ସେତକି ବେଲେ କଣ୍ଟେଣ୍ଟ ଅଲଗା ଥିଲା ହେଲା, ହଁ ଦାଦା ସେତକି ହଁ ବେଲେ କେନେ ବି ମୁଇଁ ତ ନେଇ ଦେଖି କି ମୁଇଁ ନେଇ ଶୁନେ, ମେ ବି ମୋର ନଜରରେ ନେଇ ଆସିଥିବା କି ମୁଇଁ ମତେ କିଏ ନେଇ କହିଥିବେ, ବଟ ସେତକି ହଁ ବେଲେ କେହି ବି ରୁକୁ ସୁନା ନା ନେଇ କହେ ହେଲା, ହଁ ଯେ ଏତାର ହଁ ପଛେ ରୁକୁ ସୁନାର ହାତ ଅଛେ କି ରୁକୁ ସୁନା ଇଏ ଝିଅ କେ ବ୍ଲାକମେଲ କରୁଛେ ବୋଲି କରି ହେଲା। ହଁ ସେତକି ନାଇଁ ବେଲେ ଅବଭିଅସଲି ରାଇଟ୍ କଥା ବାକି ଶୁଣ ନାଇଁ, ଦାଦା ଶୁଣ ଟିକେ ଶୁଣ ଟିକେ ହଁ ଶୁଣ ଟିକେ ଶୁଣ, ଓକେ ଓକେ ଝିଅ ବଞ୍ଚିଥିଲା ବେଲେ ହଁ ସେତକି ବେଲେ କେହି ବି ରୁକୁ ସୁନା ନା ନେଇ ନେଇ ନା ଝିଅ ନେଲା ନା ମା ନେଲା, ହଁ କୌଣସି ବ୍ୟକ୍ତି ବିଶେଷ ନେଇ କହି ଠିକ ଅଛି। ହଁ ଏବେ ଝିଅ ମରିଗଲା ପରେ ରୁକୁ ସୁନା ନା ସେନେ ଘିତିବାରଟା, ଏଇଟା ଗୋଟେ ହଁ ଆମେ ଲେମେ ମାନେ ଗୋଟେ ଆଉଟସାଇଡର ହିସାବରେ କଥା ହଉ ହେଲା, ଆମ ହଁ ଦାଦା ସମାଜ ହଁ ହିସାବରେ ନି, ଆଉଟସାଇଡର ହିସାବରେ ହଁ କଥା ହଉ, ଏଇଟା ଯୁକ୍ତିଯୁକ୍ତ କା? ହଁ ନାଇଁ ସେ ଆକ୍ଚୁଆଲି ବୁଝେ ଯେତେବେଳେ ଯଦି କଥାରେ ରୁକୁ ସୁନାର ଯଦି କିଛି ଇନଭଲଭମେଣ୍ଟ ଥିଲା ବେଲେ ତମେ ହଁ ଦିଲା ଦି ଥାଉ ଥାଉ ସେତିକି ବେଳେ ତମେ ଗୋଟେ କେସ୍ କରିଥିତ, ଯେ ଏଥିରେ ଷଡଯନ୍ତ୍ର କରି କରି ମାନେ ଏନ୍ତା ଏନ୍ତା କରିଛନ୍ ବୋଲି କରି ହଁ ସେ ଆଗରୁ ତମେ ଗୋଟେ କହିଥିଲା। ଏଫଆଇଆର୍ ଏବେ କଥା ଥିଲାରେ ଟୁକେଲ ର ବି ଇନକ୍ୱାରି କରାଯାଇ ପାରିଥିତା, ଟୁକେଲ ବି କହିଥିତା ଯେ ହଁ ହଁ ଏଥିରେ କାର ହାତ ଅଛି କାଣା ଅଛି ବୋଲି, ତାର ବି ଡାଇଂ ଡିକ୍ଲାରେସନ ଯଦି ମରିଗଲା ପୂର୍ବରୁ ଗୋଟେ ଡିକ୍ଲାରେସନ ବି ସେ କରିପାରିଥିତା ବୁଝି ହଉଛି। ହଁ ବଟ ଗୋଟେ ତାର ମାକେ ଠିଆ କରି ଦେଇକରି ଏବେ ରୁକୁ ସୁନା ନା ମଝିରେ ଘିତିବାଟା, ଏଇଟା ଯୁକ୍ତିଯୁକ୍ତ କଥା କେ? ନାଇଁ ସେଟା ତମେ ଗୋଟେ ମାନେ ଏଇଠି ଲଜିକାଲ ପର୍ସନ କହ, ହଁ ଦାଦା ଯଦି ନାଇଁ କୋଡ଼ିଏ ନାଇଁ ଦିନ ତକ ଝିଅ ବେଡ୍ରେ ପଡିକରି ରହିଲା, ହଁ ଝିଅ 20 ଦିନ ତକ ପଡିକରି ରହିଲା, ହଁ ସେ ଦାଦା 20 ଦିନ ଭିତରେ କିଛି ତ ରୁକୁସୁନା ନାଁ ରେ ପଦେ କହିଥିତା କି କାଣା ହେଇଥିତା? ହଁ ସେଟା ତ ତମେ ଯୋଉ ଆସନ୍ତି ପୁଲିସ କମ୍ପ୍ଲେନ ଗୋଟେ କରିଥିତ ତମେ ରୁକୁସୁନା ନାଁ ରେ ହେଲା, କି ରୁକୁସୁନା ବ୍ଲାକମେଲ କରୁଥିଲା, ରୁକୁସୁନା ଏଟାକେ ଏନ୍ତା ଏନ୍ତା କରିଛେ ବୋଲି, ସେତକି ବେଲେ କିଛି କିଛି ନାଇଁ। ଏବେ ଯେତେବେଳେ ଝିଅ ମରିଗଲା ପରେ ତାଙ୍କର ମା କେ ସାମ୍ନାକେ ଆଣି ଦେଇକରି ଗୋଟେ କଥା କହିବାରଟା କେନ ନା କେନ ଗୋଟେ ବଡ ଷଡଯନ୍ତ୍ର ଆଡ଼କେ ଇଙ୍ଗିତ କରୁଛି, ଆର ତାଙ୍କର ହଁ ମାଟା ତାଙ୍କର ମନୁ ନେଇ କହିବାର, ଏଇଟା ତାଙ୍କର ମାଟା କେନ ନା କେନ ତାଙ୍କର ହଁ ମନୁ ନେଇ କହିବାର, ଇଏ ତାଙ୍କର ମା ଏ କଥା କହିବାର ପଛେ କିଛି ଲୋକର ହାତ ଅଛି ଜଣା ପଡୁଛି, ଯେନ୍ତା ଟିକେ ଭିଜିବୁଲ ହଉଛି, କାଁ ଯେ ଆଗରୁ ଗୋଟେ ଜିନିଷ ହଁ ହେଇଥିତା ବେଲେ ସେଟା ହଁ ବୁଝି ହଉଛି ଯେ ହଁ ଏଇନା ଇନଭଲଭମେଣ୍ଟ ଅଛି କାଣା ଅଛି, ଯେ ଫଲ୍ଟ ହଁ କରବା ସେ ପନିଶମେଣ୍ଟ ପାଇବା। ହଁ ଯେ ଏବେ ଯଦି ଦେଖ ସେ ସବୁ ଖୋଜା ଏବେ ପାଇବା ଏବେ ଦେଖ ଦେଖ ନାଇଁ ସବୁ ଦାଦା ଏବେ ସବୁ କହୁଛନ୍ ବଲବାରଟା ଟାଇମିଂ ଦେଖ, ସବୁ କହୁଛନ୍ ବେଲେ ବେଲେ ସବୁ କହୁଥିଲେ ବେଲେ ଗୋଟେ କଥା ରାଇଟ୍ ହେଇ ଯାଏ ଟିକେ।
ଗୋଟେ ତ କଥା ତ ମୋଟିଭେଟେଡ୍ ବି ହେସି, ଗୋଟେ କଥା ଆଗ ଏନ୍ତା ବ୍ୟାପି ଯାଇସି। ଆଜି ଜମାନା ହଉଛେ ସୋସିଆଲ ମିଡିଆ ଜମାନା, 5 ମିନିଟ୍ ଲାଗେ ଗୋଟେ ମିଥ୍ୟା ପ୍ରଚାର ହେବାଟା, ହେଟ୍ ସ୍ପିଚ୍ ମାନେ କେନ୍ତା ଭାଗୁଛେ, ହେଟ୍ ଫିଲିଙ୍ଗ୍ସ କେନ୍ତା ଡିସ୍କ୍ରାଇବ୍ କରା ହଉଛେ। ସମୟ ନାଇଁ ଲାଗେ ସୋସିଆଲ ମିଡିଆରେ, ଚାହେଁ ବେଲେ ମତେ ବି କିଏ ବ୍ଲେମ୍ କରବା, ତୁମକେ ବି ବ୍ଲେମ୍ କରବା, ଏଟା ସମୟ ନାଇଁ ଲାଗେ। ଏ କଥା ସଡନ୍ ରୁକୁସୁନା ନାଁରେ ବାହାର କରି ଦେଇକରି ସେଟାକେ ସ୍ପ୍ରେଡ୍ କରବା ପାଇଁ ଗୋଟେ ଟିମ୍ ଗୋଟେ ବି ତ ଲାଗି ପାରବେ, ଯେହେତୁ ରୁକୁସୁନା ଗୋଟେ ଏବେ ରାଇଜିଂ ଷ୍ଟାର ଅଲରେଡି ଷ୍ଟାର ହେଁ, ଆର ଏବେ ତାଙ୍କର ଭଲ ବିଜନେସ ଚାଲିଛେ ବୋଲେ ଅନ୍ୟ କିଛି ଲୋକ ସେଥିରେ ନୁକସାନ ହଉଛେ ରୁକୁସୁନା ଆଗେ ବଢିଲେ ବେଲେ। ହଁ ହଁ ଏଟା ବି ସତ କଥା, ବୁଝିପାରୁଛ କି? ଦେଖ ଏଇଟା ମୁଇଁ ବ୍ୟକ୍ତିଗତ ରୁକୁସୁନା ମୋର ପରିବାର କି ମୋର ନିଜର ସମ୍ପର୍କ କାକା ଲାଗବେ ହେଲା, ବଟ୍ ମୁଇଁ ଗୋଟେ ବାହାରେ ରହିକରି କଥା ମୁଇଁ ସେ ଆଖିରେ ମୁଇଁ ଦେଖୁଛେ, ଗୋଟେ ଆନ୍ଦୋଳନକାରୀ ଗୋଟେ ମାନେ ଆଡଭୋକେଟ ଲୟର ହିସାବରେ ମୁଇଁ ଏଇଟାକେ ଦେଖୁଛେ। ହଁ ବୁଝିଲ, ମୁଇଁ ଏଇଟା କୌଣସି ବ୍ୟକ୍ତି ବିଶେଷ କେ ପାରିବାରିକ ସମ୍ପର୍କରେ ମୁଇଁ ସେନେ ସୁରକ୍ଷା ନେଇ ଦେବା, ମୁଇଁ ଯେନ୍ଟା ଜେନୁଇନ ଯେନ୍ଟା ରିଜନିଂ କଥା ସେ କଥା ତ ମୁଁ କହୁଛେ ହେଲା। ତେଣୁକରି ଭାଇ ଦେଖ ଏଇ ସବୁ ଜିନିଷ ଗୁଡାକ ପ୍ରକୃତରେ କାଣା ହେଇଛି, ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ହଉ ଆର ଅନୁସନ୍ଧାନ ହଉ, ଆମେ ବି ସେଟା ଚାହୁଁଛୁ। ମୁଇଁ ତ ସେ ସମାଜର ସେ ଲୋକମାନଙ୍କର ବିରୋଧରେ ଅଛେ ଯେନ୍ ଲୋକମାନେ ମରିଗଲା ପରେ ରିଫ୍ଲେକ୍ସନ, ଆରେ ତମେ ଯଦି ଏବେ ଦେଖ ମୋର କୌଣସି କଣ୍ଟାକ୍ଟରେ ଥାଇନି ରୁକ୍ସାନ ବାନୁ ଯେନ୍ଟା ହେଲା, ମୋର କଣ୍ଟାକ୍ଟରେ ଥିଲା ବେଲେ ମୁଇଁ ଯାଇକରି ପହଞ୍ଚିମି କି କାଣା ହେମି ହେଲା, ମୁଇଁ କାଣା ହେମି କିଛି ଜାଣବାର ନେବି, ଟୁ ବି ଅନେଷ୍ଟ। ଟିକେ ଚେହେରା ଦେଖଲା ଦେଖଲା ଏନ୍ତା ଲାଗିଛେ, କେନ୍ ପ୍ରୋଗ୍ରାମ ମାନେ ପ୍ରୋଗ୍ରାମ ଇନ୍ ଦ ସେନ୍ସ କେତେବେଳେ କେନ୍ ଭିଡିଓ ଗୁଡାରେ ଦେଖିବି ଥିମି ରିଲ ରୁଲାରେ ମୋର, ବଟ୍ ମୋର ମନେ ନାଇଁ ନା ହେଲା। ତେଣୁକରି ଆମେ ଯେତେବେଳେ ଗୋଟେ ବ୍ୟକ୍ତିକେ ଜାଣସୁ, ଆମର ଯଦି କାହାର ଫ୍ୟାନ ହେସୁ, ଆମେ ସୋସିଆଲ ମିଡିଆରେ ବି ପଦେ ଆମେ ଲେଖସୁ, ଆମେ ଜାଣିଥିସୁ ବେଲେ ହେଲା, ବେଲେ ଚିକିତ୍ସା ହେଲା ବେଲେ ଲୋକ ଟିକେ ଆପ୍ରୋଚ କରବାର କଥା ଯେ ଏନ୍ତା ଏନ୍ତା ହଉଛି, ଏଇଟା ସାହାଯ୍ୟ ସହଯୋଗ କରାଯାଉ, ଆର ଯେନ୍ ଲୋକମାନେ ସମ୍ପୃକ୍ତ ଅଛନ୍ ସେମାନେ ଭିତର କରାଯାଉ, ସେମାନେ ଆଇନ ଅନୁଯାୟୀ କଣ୍ଡକ୍ଟ କରାଯାଉ, ବେଲେ ମୁଭମେଣ୍ଟ ଗୋଟେ ସେତିକି ବେଲେ ଚାଲିଥିଲା ବେଲେ ଜୀବନ ଥିଲା ଭିତରେ ପ୍ରକୃତ ଘଟଣା ସାମ୍ନାକେ ଆସିପାରିଥିତା। ହଁ ଏବେ ଝିଅ ବତିଥିଲା 20-25 ଦିନ ବେଡ୍ରେ ରହିଲା, ସେତିକି ବେଲେ କେବେ ରୁକୁସୁନା ନାଁ ନେଇ ଆସିଲା, ଆର ଝିଅ ମରିଗଲା ପରେ ତୁରନ୍ତ ଯଦି ତାର ମା ଆସିକରି ସାମ୍ନାରେ ରୁକୁସୁନା ତାର ପଛେ ହାତ ଅଛେ ବୋଲି ଦେବାଟା ତ ଗୋଟେ ଷଡ଼ଯନ୍ତ୍ର କେ ହିଁ ଦିଶା ନିର୍ଦ୍ଦେଶ କରୁଛି, ତାର ପଛେ ଆର କୌଣସି କାରଣ ନେଇ ଦିଶବାର। ପ୍ରକୃତ ଇନଭଲ୍ଭମେଣ୍ଟ ଯଦି ରହିଛି ତା ମୁଇଁ ଏଇଟା ଡିଫେନ୍ସ ନି କରବାର ରୁକୁସୁନା କେ, ବଟ୍ ମୁଇଁ ଯେନ୍ ଘଟଣା ଅଛେ ସେ ଘଟଣା କେ ମୁଇଁ ପୁଙ୍ଖାନୁପୁଙ୍ଖ ଗୋଟେ ପୋଷ୍ଟମର୍ଟମ କରୁଛେ, ଯେ ରୁକୁସୁନା ଯେତେବେଳେ ରୁକୁସୁନା ନାଁରେ ଏଲିଗେସନ ଆସିଥିତା ବେଲେ ସେତିକି ବେଲେ ରୁକୁସୁନା ବି ନିଜେ ସେ ଝିଅକେ ପଚାରି ପାରିଥିତା କି ତାଙ୍କର ପରିବାର ବର୍ଗ କି ରୁକୁସୁନାର ଆଡଭୋକେଟ ବି ଯାଇକରି ପଚାରି ପାରିଥିତା କି ପୁଲିସ ବି ଇନଭେଷ୍ଟିଗେସନ କରିପାରିଥିତା, ବଟ୍ ଗୋଟେ ଝିଅ ମରିଗଲା ପରେ ରୁକୁସୁନା ନାଁ ଆଣବାଟା ତ ଗୋଟେ କେନେ ନା କେନେ ଗୋଟେ ଏଇନେ ବ୍ୟବସାୟିକ ହିଂସା ମାନେ ଅହଙ୍କାର ମନୋଭାବ ଆର ଗୋଟେ ଷଡ଼ଯନ୍ତ୍ର କରିକରି ରୁକୁସୁନାର ଲୋକପ୍ରିୟତାକେ ନଷ୍ଟ କରିବାର ସାଙ୍ଗେ ସାଙ୍ଗେ ରୁକୁସୁନାକେ ଗୋଟେ ବିବାଦରେ ଛନ୍ଦବାର ଗୋଟେ ଏଇଟା ଷଡ଼ଯନ୍ତ୍ର, ଆର କିଛି ନାହିଁ ସେଇଟା। ହଁ ଦାଦା ବୁଝିପାରୁଛ କି ନାଇଁ? ତୁମକେ ଫୋନ କଲି ଟିକେ ଦାଦା ଭଲ ଜାଣିଛନ୍ କେ କାଣା ଦେଖ ଅନେଷ୍ଟ ଭାଇ, ତମେ କେତେ ଦୂରେ ଅଛ ମୁଇଁ ଏତେ ଦୂରେ ଅଛ, ମୁଇଁ କିଛି ନାଇଁ ଜାଣେ ହେଲା। ମୁଇଁ ଫେସବୁକ୍ ରେ ଏଥିପାଇଁ ପଦେ ଲେଖିଲି କେବଳ ଯେ ବହୁତ ଲୋକ ବି ଦେଖିଲି ଯେ ରିପ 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 ବୋଲିକରି ଲେଖିଲେ, ବଟ୍ ମତେ ଦୁଃଖ ଲାଗଲା ଯେ ମେ ବି ଯେତିକି ଲୋକ ରିପ ରିପ ଲେଖୁଛନ୍ ସେତିକି ବେଳେ ସମସ୍ତେ ଯଦି ବରଗଡ଼ କି ବିକାଶ କେ ପହଞ୍ଚି କରି ତାକେ ସାହାଯ୍ୟର ହାତ ବଢେଇଥିଲେ, ତାକେ ସହଯୋଗ କରିଥିଲେ, ମେ ବି ଜୀବନ ବଞ୍ଚିଥିତା। ତାପରେ ସେତିକି ବେଳେ ଯଦି ମୁଭମେଣ୍ଟ ବନେଇଥିତେ, ମୁଭମେଣ୍ଟ ଯଦି ମୋମେଣ୍ଟମ କ୍ୟା କରିଥିତେ ଯେ ଏଇଟାକେ ମାରବା କେବେ ହତ୍ୟା କରବା ଯେନ୍ ଷଡ଼ଯନ୍ତ୍ର କରୁଛନ୍ ସେ ଦୋଷୀ ମାନକେ ଦଣ୍ଡ ଦିଆଯାଉ ଅଭିଯୁକ୍ତ ମାନକେ ବୋଲି, ବେଲେ ସେତିକି ବେଳେ ସତ୍ୟ ସତ୍ୟ ସାମ୍ନାକେ ଆସିପାରିଥିଲା ସେ ସମୟ କଥା ଯେତେବେଳେ ଝିଅ ବଞ୍ଚିଥିଲା ବେଲେ। ହଁ ଏବେ ଝିଅ ମରିଗଲା ପରେ ଗୋଟେ ଅନନୋନ ଫେସ୍ ଗୋଟେ ଏବେ କାହାର ନାଁ ବି ସେଟା ଧରି ଦିଆଯିବ ବେଲେ ସେଟା ତ କେନେ ନା କେନେ ଭଲ ଜିନିଷ ନେଇ ନା, ସନ୍ଦେହ ଗୋଟେ ସୃଷ୍ଟି କରୁଛେ କି ନାଇଁ କହ। ହଁ ସେଟା ତ ରାଇଟ କଥା ଯିବା ହେଲା, ତେଣୁକରି ଏଇଟା ଆମର ଦୁଇ ଭାଇ କରର କଥା ହେଲା, ଆଉ ମୋର କଥାକେ ତମେ ଲୋକମାନଙ୍କୁ ବି ଜଣ ଯେ ମୁଇଁ ଦାଦା ସାଙ୍ଗେ ବି କଥା ହେଲି, ଦାଦାଙ୍କ ତାଙ୍କର ଏ ଉପରେ ତାଙ୍କର ମନ୍ତବ୍ୟ ଏଇଟା ଥିଲା, ଏଇଟା ଭଲ ଜିନିଷ ନାଇଁ ସେ, ଆର ଗୋଟେ ଲୋକକେ ଅପପ୍ରଚାର କରବାଟା ବଦନାମ କରବାଟା ବିବାଦରେ ଆଣିକରି ତାକେ ତାର ପରିଚୟ କେ ତାର ଲୋକପ୍ରିୟତା କେ ତାର ବିଜନେସ କେ ନଷ୍ଟ କରବାଟା ଏଇଟା ଭଲ।